नाम नौका भरत नाम नौका ଅପେକ୍ଷା କଲି ସେ ଟୋକିଟା ପର୍ଯ୍ୟନ୍ତ ଆସିଲାନି ଆଉ କେତେ ସମୟ ଅପେକ୍ଷା କରିବି ଭଣଜା ହଁ ମାମା ଆରେ ଭଲ ଜିନିଷ ପାଇବାକୁ ହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ ଭଣଜା ମାମା ସେ ମାର୍କେଟରେ ସେ ମାଣିକକୁ ଦେଖିଲା ଦିନ ମୁଁ ପୁରା ପାଗଳ ହେଇଯାଇଛି ପାଗଳ ତାକୁ ପାଇବା ପାଇଁ ଯେତେ ଟଙ୍କା ଦରକାର କୋଇ ପରବା ନାହିଁ ମାମା ଆରେ ଭଣଜା ହଁ ଆରେ ଏ ପିଚୁକୁଳିରେ ତତେ ଆଉ କେହି ଝିଅ ମିଳିଲେ ଯେ ଶେଷରେ ଗୋଟେ ଆଶ୍ରମରେ ଝିଅଟା ପାଇଁ ଯୋଉ ପାଗଳ ହେଇଗଲି ଆରେ ତା ମା ବାପାର ଠିକଣା ନାହିଁ ଅନାଥ ଆଶ୍ରମରେ ରହୁଛି ସେ ହେଲେ ତୁ ଡକ୍ଟର ସୁବୋଧ ଚୌହାନର ପୁଅ ଆରେ ତୋ ବାପାର ମାନ କେତେ ଥାନ କେତେ ହେଲେ ତୁ କୋଟି କୋଟି ଟଙ୍କାର ମାଲିକ ହେଲେ ସାମାନ୍ୟ ସେ ଆଶ୍ରମର ଝିଅଟା ପାଇଁ ଭଣଜା ମାମା ଶୁଣ ମାମା ବେଳେ ବେଳେ ସୁନ୍ଦର ଫୁଲଟା ବି ଭଲ ବଗିଚାରେ ଫୁଟେନି ଆଉ ଭଲ ଫୁଲଟା ବି ସୁନ୍ଦର ବଗିଚାରେ ଫୁଟେନି ମାମା ଆଉ ତାର କୌଣସି ଗ୍ୟାରେଣ୍ଟି ନାହିଁ ଆଉ ବେଳେ ବେଳେ ସେ ଫୁଲ ଭଲ ସୁନ୍ଦର ଫୁଲଟା ବଣରେ ଫୁଟେ ମାମା रे भणजा भुवनेश्वर रही ए फूल ऊपर खूब रिसर्च कर साइलु गोटे हौ सारे दिया भग्नि सुत हे